ଉତ୍ପତ୍ତି ହେବ କୁକୁର ବନ୍ଧ୍ୟାକରଣ। ଏଯାଏଁ ହୋଇନାହିଁ ଗଣନା। ବିନା ଯୋଜନାରେ ବିଏମ୍ସି ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ। ଭିତ୍ତିଭୂମି ଅଭାବକୁ ନେଇ ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। ରାଜଧାନୀରେ ପାଗଳା କୁକୁର ଆତଙ୍କ ଉପରେ ଲାଗିବ ରୋକ। ହାଇକୋର୍ଟ କୁକୁର ବନ୍ଧ୍ୟାକରଣ ନେଇ ଲଗାଇଥିବା ରହିତାଦେଶ ଉଠାଇବା ପରେ ବିଏମ୍ସି ତତ୍ପର ହୋଇଛି। 10 ନମ୍ବର ୱାର୍ଡ ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଡକ୍ କେନାଲରେ କୁକୁରମାନଙ୍କୁ ବନ୍ଧ୍ୟାକରଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିଛି ବିଏମ୍ସି। 10ଟି କେଭ୍ ଅପରେସନ୍ ଥିଏଟର ସହ ଯନ୍ତ୍ରପାତି ବ୍ୟବସ୍ଥା କରାଯାଇଛି। ଗୋଟିଏ ଦିନରେ ପାଖାପାଖି 100 କୁକୁରଙ୍କ ବନ୍ଧ୍ୟାକରଣ ହୋଇପାରିବ ବୋଲି ଦାବି କରିଛି ବିଏମ୍ସି। ରାଜଧାନୀରେ କେତେ ସଂଖ୍ୟାରେ କୁକୁର ଅଛନ୍ତି ଏଯାଏଁ ଗଣନା ହୋଇନାହିଁ। ଭିତ୍ତିଭୂମିର ବିନା ଆକଳନରେ ବିଏମ୍ସି କିପରି ଯୋଜନା କାର୍ଯ୍ୟକାରୀ କରିବ ଏବଂ ଏଥିରେ ସଫଳ ହେବ ତାକୁ ନେଇ ପଶୁପ୍ରେମୀମାନେ ପ୍ରଶ୍ନ ଉଠାଇଛନ୍ତି। ପ୍ରତିଦିନ ସେମାନେ 100 କୁକୁରକୁ ବନ୍ଧ୍ୟା ଅପରେସନ୍ କରିବେ ଏବଂ ଯାହା ଆମେ ଦେଖୁଛୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଯଦି 100 କୁକୁର କରୁଛନ୍ତି ମାସକୁ 3000 କରିବେ ଏବଂ ସେଥିପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି ସେଇଟା ସଫିସିଏଣ୍ଟ ନୁହେଁ। ଏବଂ ଯେଉଁ ମ୍ୟାନ୍ ପାୱାର ଦରକାର କ୍ୟାଚିଂ କରିବା ପାଇଁ, କ୍ୟାଚିଂ ଟୁ ରିଲିଜ ଯାଏ କ୍ୟାଚିଂ କରିବେ, ଷ୍ଟେରିଲାଇଜ୍ କରିବେ, ପୋଷ୍ଟ ଅପରେସନ୍ କେୟାର ପାଇଁ ରଖିବେ, 4 ଦିନ ରଖି 5th ଦିନ ତାକୁ ଛାଡ଼ିବା ଦରକାର ଏବଂ ରିଲିଜ୍ ପର୍ଯ୍ୟନ୍ତ ସେଥିପର୍ଯ୍ୟନ୍ତ ଟୋଟାଲ ଯେଉଁ କମିଟି କରାଯାଇଛି ସେ କମିଟି ଟୋଟାଲ କ୍ୟାଚିଂରୁ ରିଲିଜ ଯାଏ ମନିଟର କରିବ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବେ ସେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ନୁହେଁ। ସେମାନେ 300 ଡଗ୍ସମାନଙ୍କୁ କେମିତି ଷ୍ଟେରିଲାଇଜ୍ କରିବେ, କେଉଁଠି ରଖିବେ। ଭାରତ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ମାଇ କୁକୁରଙ୍କ ବନ୍ଧ୍ୟାକରଣ ଦ୍ୱାରା କୁକୁର ସଂଖ୍ୟାରେ ନିୟନ୍ତ୍ରଣ ଆସିପାରିବ। ବିଏମ୍ସି ପକ୍ଷରୁ କିନ୍ତୁ ମାଇ କୁକୁର ତୁଳନାରେ ଅଣ୍ଡିରା କୁକୁରଙ୍କୁ ଅଧିକ ବନ୍ଧ୍ୟାକରଣ କରାଯାଉଛି। ଏହାଦ୍ୱାରା କେବଳ ଅଳ୍ପ ଟଙ୍କା ଖର୍ଚ୍ଚ ହେବା ସାର ହେବ, କିନ୍ତୁ କୁକୁର ସଂଖ୍ୟାରେ ନିୟନ୍ତ୍ରଣ ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଟେକ୍ନିକାଲ ସର୍ଭେ ହୋଇନଥିବା ବେଳେ କେବଳ ରାଜଧାନୀବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ତରବରିଆ ଭାବେ ବିଏମ୍ସି ବନ୍ଧ୍ୟାକରଣ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ହେଉଛି। ଆମ ପାଖରେ ଓଟି ଆଉ କେନାଲ ଆମେ ପ୍ରସ୍ତୁତ କରିସାରିଲୁଣି, ଆଉ ହାର୍ଡ଼ଲି 2-3 ଦିନ ଖଣ୍ଡେ ଲାଗିବ ତା ଯାହା କାମ ବାକି ଅଛି, ତ ଆମେ ଭେରି ସର୍ଟଲି ଷ୍ଟାର୍ଟ କରିଦେବୁ ତାକୁ। ଆମେ ପ୍ଲାନ୍ କରିଛୁ କି ଯେହେତୁ ଆମ ପାଖରେ କେନାଲ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଡ଼େକ୍ୟୁଏଟ୍ ହୋଇଯାଇଛି, ତ ଆମର ଟାର୍ଗେଟ୍ ହେଉଛି ପ୍ରତିଦିନ 100 ଲେଖାଁ ଆମେ କରିପାରିବୁ ବୋଲି। ତ ସେଇ ଅନୁସାରେ ଆମର ଏଠି ଅଛି, ଶହୀଦ ନଗର ବି ଯେଉଁଟା ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁଟା ବି ଥିଲା ଆମେ ବୋଥକୁ ୟୁଜ୍ କରିକି ଆମେ କରିପାରିବୁ। ରାଜଧାନୀରେ ରାସ୍ତାଘାଟ, ବିଜୁଳି, ପିଇବା ପାଣି, ପରିମଳ ବ୍ୟବସ୍ଥା ସଜାଡ଼ିବାରେ ଫେଲ୍ ମାରିଛି ବିଏମ୍ସି। ବିନା ମାଷ୍ଟର ପ୍ଲାନ୍ରେ ବିଏମ୍ସିର କୁକୁର ବନ୍ଧ୍ୟାକରଣ ଯୋଜନା ମଧ୍ୟ ବାଟବଣା ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।